Welcome to the channel. ଦେଖନ୍ତୁ, ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ରେସିପି ନେଇ। ତେବେ ଆସନ୍ତୁ, ଆଜି ପ୍ରସ୍ତୁତ କରିବା ମଞ୍ଜା ରାହି। ଇଏ ହେଉଛି କଦଳୀର ମଝିରେ ଥିବା ମଞ୍ଜା। ଇଏ ବହୁତ କଷି ମଞ୍ଜା ଅଛି। ଏହାକୁ ମୁଁ ଉପରୁ ପରିଷ୍କାର କରି କାଟି ଦେଇଛି। ମୁଁ ଏହାକୁ ଏବେ କାଟିବି। ଦେଖନ୍ତୁ କିପରି କାଟିବା ଏହାକୁ। ଦେଖନ୍ତୁ, ଏହାକୁ ଏହିପରି ଭାବରେ କାଟିବା ଓ ଏହା ମଝିରେ ଆପଣଙ୍କୁ ଦେଖାଯାଉଥିବ ରସି ଗୁଡ଼ା ବାହାରେ। ଏହାକୁ ଏହିପରି ଭାବରେ ଆମେ ଗୁଡ଼େଇ ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ କାଟି ଦେଖୁଛି। ଦେଖନ୍ତୁ, ଫେରେ ସେଇ ରସି ବାହାରିଛି। ଏହାକୁ ମୁଁ ପରିଷ୍କାର ଭାବରେ କାଟିଦିଏ। ଦେଖନ୍ତୁ, କଦଳୀ ସାଙ୍ଗରେ ମଞ୍ଜା ସାଙ୍ଗରେ, ସରି, ମଞ୍ଜା ସାଙ୍ଗରେ ମୁଁ ଆଳୁ ବି ଦୁଇଟି ଭଲ କରି ଚୁନା ଚୁନା କରି କାଟି ନେଇଛି। ଏହିପରି ଭାବରେ ମଞ୍ଜାକୁ ଚୁନା ଚୁନା କରି କାଟିବା। ଏହାକୁ ଧୋଇ ଧାଇ ଆମେ ଲୁଣ ହଳଦୀ ପକାଇ ଟିକେ ଅଳ୍ପ ସମୟ ସିଝାଇ ଦେବା। ପ୍ରେସର କୁକରରେ ଆମେ ତିନୋଟି ବନ୍ଦ କରିଦେବା। ଦେଖନ୍ତୁ, ମଞ୍ଜାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ହାତରେ ଚାପି ଦେଲେ ମଧ୍ୟ ଚାପି ହେଉଛି। 2 ଚାମଚ ତେଲ ଦେବା। ଆମେ ଏଥିରେ ବେଶୀ କିଛି ମସଲା ବ୍ୟବହାର କରିବାନି, ଯେହେତୁ ଏହା ଦେହ ପାଇଁ ଭାରି ଭଲ। ପେଟ ପାଇଁ, ପେଟ ରୋଗ, ପେଟ ସମସ୍ୟା ଥିଲେ ଏହାକୁ ନିଶ୍ଚିନ୍ତ ରୂପେ ଖାଇବେ। ଏହା ପେଟ ପାଇଁ ବହୁତ ଭଲ। ଏଥିରେ ଅଳ୍ପ ପଞ୍ଚଫୁଟଣ ପକାଇଦେବା। ଏଥିରେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟି ସାରିଲେ ଏଥିରେ ଆମେ ପିଆଜ, ଗୋଟେ ଟମାଟର। ଆମେ ଏଥିରେ ବେଶୀ କିଛି ମସଲା ବ୍ୟବହାର କରୁନୁ। ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଟିକେ କରି ପାଉଡ଼ର ପକାଇଦେବା। ପକାଇଦେବା। ଗୋଟେ ଟମାଟୋ କଟା ଓ ଟିକେ ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଓ ହଳଦୀ ଗୁଣ୍ଡ ଓ ଅଳ୍ପ କିଛି ଲୁଣ ପକାଇବା। ପ୍ରଥମେ ଟମାଟୋ ଭାଜିଦେବା। ତାପରେ ଏଥିରେ ସୋରିଷ ମସଲା ପକାଇବା। ଚଲେଇଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି, ଭଲ ଭାବରେ ତେଲଟି ବାହାରି ଆସିଲାଣି। ଆମେ ଏଥରକ ସିଝା ମଞ୍ଜାଟିକୁ ଢାଳିଦେବା। ପାଣି ବି ଏଥିରେ ପକାଇଦେବା। ଆମେ ଏହାକୁ ଫୁଟାଇ ପାଣିଟିକୁ ଶୁଖିଲା କରିଦେବା। ତାପରେ ଏହା ଖାଇବାକୁ ପ୍ରସ୍ତୁତ ହୋଇଯିବ। ମଞ୍ଜା ସନ୍ତୁଳା ବା ମଞ୍ଜା ରାହି। ଏଥିରେ କିଛି ମସଲା ତେଲ ପଡ଼ିନାହିଁ। ଆମେ ଏହାକୁ ଟିକେ ଛାଡ଼ିଦେବା। ପାଣିଟା ମରିଗଲେ ଦେଖିବେ ନସନସିଆ ହୋଇଯିବ, ଭାରି ବଢ଼ିଆ ଲାଗିବ। ଏହାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ କିପରି ଏହା ବହଳିଆ ହେଇଗଲାଣି, ଭାରି ବଢ଼ିଆ ଦେଖାଯାଉଛି, ଲସଲସିଆ ହେଇଯାଇଛି। ଗ୍ୟାସ୍ଟି ବନ୍ଦ କରିଦେବା।